ରୋଜଗାରର ସ୍ୱପ୍ନ ଦେଖାଇ ଧୋକା ଦେଲା 25 ବର୍ଷର ବିଜେଡି ସରକାର। ଓଟିପିସିଏଲ୍ ପାୱାର ପ୍ଲାଣ୍ଟ କରିବା ନାଁରେ ଜମି ନେଲେ, କମ୍ପାନୀ ହେଲାନି, ବିସ୍ଥାପିତଙ୍କୁ ଥଇଥାନ ବି କରାଗଲାନି। ଓଟିପିସିଏଲ୍ ତିଆରି ହେବା ପାଇଁ ଆମର 2012 ମସିହାରେ ପ୍ରସ୍ତାବ ଆସିଥିଲା, ଜାଗା ଅଧିଗ୍ରହଣ କରାଗଲା, ମାତ୍ର ସେଦିନଠୁ ପଡ଼ି ରହିଛି। ଜାଗା ଅଧିଗ୍ରହଣ ପରେ ଆଉ କିଛି କାର୍ଯ୍ୟକ୍ରମ ହୋଇପାରି ନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ଓଟିପିସିଏଲ୍ କମ୍ପାନୀ କରିବା ନାଁରେ ଧୋକା। 133 ବିସ୍ଥାପିତ ପରିବାର ସହ 4 ପଞ୍ଚାୟତ ଲୋକଙ୍କୁ ରୋଜଗାର ସ୍ୱପ୍ନ ଦେଖାଇ ଧୋକା ଦେଇଛି 25 ବର୍ଷର ବିଜେଡି ସରକାର। ଦୀର୍ଘ 12 ବର୍ଷ ପରେ ମଧ୍ୟ ଆରମ୍ଭ ହୋଇପାରିଲା ନାହିଁ କାମ। କେବଳ ପାଚେରୀ ଓ ବିସ୍ଥାପିତଙ୍କ ପାଇଁ କ୍ୱାର୍ଟର୍ସ ବନାଇ କାମ ସାରିଦେଇଛନ୍ତି ଓଟିପିସିଏଲ୍ କର୍ତ୍ତୃପକ୍ଷ। ପାୱାର ପ୍ଲାଣ୍ଟ କମ୍ପାନୀକୁ କାର୍ଯ୍ୟକ୍ଷମ କରିବା ଓ ବିସ୍ଥାପିତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭାଗୀୟ ଶକ୍ତି ମନ୍ତ୍ରୀଙ୍କୁ ଚଳିତ ବିଧାନସଭା ଅଧିବେଶନରେ ନବନିର୍ବାଚିତ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ପ୍ରଶ୍ନ କରିଛନ୍ତି। ଓଟିପିସିଏଲ୍ ତିଆରି ହେବା ପାଇଁ ଆମର 2012 ମସିହାରେ ପ୍ରସ୍ତାବ ଆସିଥିଲା, ତାପରେ ଠାରୁ ଏଠି ଜାଗା ଅଧିଗ୍ରହଣ କରାଗଲା, ମାତ୍ର ସେଦିନଠୁ ପଡ଼ି ରହିଛି। ଲୋକମାନଙ୍କର କିଛି ଜାଗା ଅଧିଗ୍ରହଣ ପରେ ଆଉ କିଛି କାର୍ଯ୍ୟକ୍ରମ ହୋଇପାରି ନାହିଁ, ତେଣୁ ଆମେ ଲୋକମାନେ ଦୟନୀୟ ଅବସ୍ଥାରେ ଏଠି ପଡ଼ିଛନ୍ତି। ଏବଂ ମାନ୍ୟବର ବିଧାୟକ ଦୀର୍ଘ 12 ବର୍ଷର ଦୁଃଖ ସମସ୍ୟାକୁ ନେଇ ବିଧାନସଭାରେ ଆମର ଉପସ୍ଥାପନ କଲେ, ଉପସ୍ଥାପନ କରିବା ଦ୍ୱାରା ଏହାକୁ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାର ଉତ୍ତର ରଖିବାକୁ। 1833 ଏକର ଲ୍ୟାଣ୍ଡ ସରକାର, ତତ୍କାଳୀନ ସରକାର ନେଲେ, ବୋଧହୁଏ ପାୱାର ପ୍ରୋଜେକ୍ଟ କରିବା ତାଙ୍କର ଲକ୍ଷ୍ୟ ଥିଲା ନା ନାହିଁ ସେମାନେ ହିଁ କହିପାରିବେ, କି ସେଠି ବିଲ୍ଡିଂ ଏବଂ ବାଉଣ୍ଡ୍ରି କରିକିରି ଠିକାଦାର କିଛି ପୋଷିବେ, ସେଇଥିପାଇଁ ଏ ଯୋଜନା କରିଥିଲେ। ମୁଁ ବି ଆଜି ବି ସନ୍ଦେହରେ ଅଛି, ଯଦି ନିଶ୍ଚିତ 12 ବର୍ଷ କ'ଣ କମ୍ ସମୟ ଥିଲା ସେମାନେ ଏ ସମସ୍ୟା ସମାଧାନ କରିବା ପାଇଁ, ନା ତାଙ୍କର ଆନ୍ତରିକତା ନଥିଲା, ଇଏ 2 ବିଷୟରୁ ସେମାନେ ଉତ୍ତର ଦେବାର ଆବଶ୍ୟକତା ଅଛି। ତେଣୁ ସେ ଯେଉଁ 1833 ଏକର ଲ୍ୟାଣ୍ଡ ତୁରନ୍ତ ଇଡ଼କୋକୁ ସେମାନେ ହସ୍ତାନ୍ତର କରିଛନ୍ତି, ବି ଅନୁଧ୍ୟାନ କରିବି। ଗତ ବିଧାନସଭାରେ ମୁଁ ତା ଉପରେ ପ୍ରଶ୍ନ ବି ରଖିଥିଲି, ମୁଁ ଶକ୍ତିମନ୍ତ୍ରୀ ଏବଂ ରେଭିନ୍ୟୁ ମନ୍ତ୍ରୀଙ୍କ ସହିତ ମୁଁ କଥାବାର୍ତ୍ତା ହେବି ଆଗାମୀ ଦିନରେ, ଯେତେ ଜଲ୍ଦି ଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ବି ଚେଷ୍ଟା କରିବି। 2012 ମସିହାରେ ବିଜେଡି ସରକାର କାମାକ୍ଷା ନଗର ବ୍ଲକ କୁସୁମଯୋଡ଼ି, ଅଁଳା ବେରେଣୀ, ତୁମିସିଙ୍ଗା, କଣ୍ଟାପାଳ ପଞ୍ଚାୟତର 1833 ଏକର ଜମିରେ ଓଟିପିସିଏଲ୍ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରିଥିଲା। ଏହି ଅଧିଗ୍ରହଣରେ ମରିଚାକଣ ଓ ନୂଆଗାଁ ବିଲ, ଅନ୍ନପୂର୍ଣ୍ଣା ଖମାର ଗାଁର 133 ପରିବାର ମଧ୍ୟ ବିସ୍ଥାପିତ ହୋଇଥିଲେ। ସେମାନଙ୍କୁ କ୍ୱାର୍ଟର୍ର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 2021ରେ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ଓଟିପିସିଏଲ୍ କମ୍ପାନୀ କାର୍ଯ୍ୟକ୍ଷମ କରିପାରିବ ନାହିଁ, ତେଣୁ ଏହାକୁ ଇଡ଼କୋକୁ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି, ଯାହାଫଳରେ ନିଜର ଚାଷ ଜମି ହରାଇଥିବା ଲୋକେ ଏବଂ ବିସ୍ଥାପିତ ଲୋକେ ଚାକିରି ପାଇପାରିବେ ନାହିଁ। ସେପଟେ ବିସ୍ଥାପିତଙ୍କୁ ରାଜସ୍ୱ ଗ୍ରାମରୁ ହଟାଯିବା କାରଣରୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ଗାଁକୁ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ, ଫଳରେ ସେମାନେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଦୀର୍ଘ 12 ବର୍ଷ ହେଲା ବହୁତ ଅସୁବିଧାରେ ଅଛୁ। ଏଠି ରାସ୍ତାଘାଟ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ପିଲାମାନେ ପଢ଼ା ଲେଖା କରିବା ପାଇଁ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକଟି ଅସୁବିଧା ଆମେ କୌଣସି ସରକାରୀ ସୁବିଧା ପାଇପାରୁନାହୁଁ, ଗତ ସରକାର ଏହାର ସମାଧାନ କରିପାରିଲେ ନାହିଁ। ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ବିଭୂତି ପ୍ରଧାନ ଭାଇ ଆମର ଆମ ଦୁଃଖ ବିଷୟରେ ଆମ ସହିତ ଆସି ଆଲୋଚନା କରିଲେ ଏବଂ ଏହି ବସିଥିବା ବିଧାନସଭାରେ ଆମ ସମସ୍ୟା ଉତ୍ଥାପନ କରାଇଲେ, ଯାହାକି ଆମକୁ ବହୁତ ଖୁସି ଲାଗିଲା। ଆମର ନୂତନ ବିଧାୟକ ଯିଏ ଅଛନ୍ତି ବିଭୂତିଭୂଷଣ ପ୍ରଧାନ, ସେ ଆମର ଆମର ସମସ୍ୟାକୁ ବୁଝି ଆମେ ଆମ ସମସ୍ୟାକୁ ଆମ ବିଧାନସଭାରେ ଉପସ୍ଥାପନ କରିଛନ୍ତି, ତେଣୁ ଯାହା ହଉ ତାଙ୍କୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତ ବିସ୍ଥାପିତ, ସମସ୍ତ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ବିଧାୟକ ମହାଶୟଙ୍କୁ, ଯାହା ଆମର ଅସୁବିଧା ଦୁଃଖ ସୁଖ ବୁଝି ସେ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ତେବେ ବିଧାନସଭାରେ ନବନିର୍ବାଚିତ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି। ଢେଙ୍କାନାଳ କାମାକ୍ଷା ନଗରରୁ ଲକ୍ଷ୍ମୀଧର ନାୟକଙ୍କ ସହ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সবসক্রাইব করা জমা বি ভুলতু না।